ଜୟପାଟଣାରେ ବେଆଇନ ବାଣ ଗୋଦାମରେ ଚଢ଼ାଉ, ବିପୁଳ ପରିମାଣରେ ବାଣ ଜବତ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସ୍ପେସିଆଲ ସ୍କ୍ୱାଡ୍ ଜୟପାଟଣା ଥାନା ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଘରେ ଆଜି ଚଢ଼ାଉ କରୁଥିବା ବେଳେ ବେଆଇନ ଭାବେ ଗଚ୍ଛିତ ବିପୁଳ ପରିମାଣର ବାଣ ଜବତ କରିଛି। କିଛି ଦିନ ପୂର୍ବେ ବୌଦ୍ଧରେ ବାଣ ବିସ୍ଫୋରଣ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବର୍ତ୍ତମାନ କଳାହାଣ୍ଡିର ଅନେକ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଘରେ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଛି ଓ ବର୍ତ୍ତମାନ ବେଆଇନ ବାଣ ବିକ୍ରି ଗୋଦାମ ଉପରେ ଚଢ଼ାଉ ଜାରି ରଖିଛି କଳାହାଣ୍ଡି ପୁଲିସ। ବର୍ତ୍ତମାନ କେଉଁଠିରୁ ଏସବୁ ବାଣ ଆସିଥିଲା ଓ କେତେ କାଗଜପତ୍ର ରହିଛି, କେତେ ପରିମାଣରେ ଗଚ୍ଛିତ ରହିଛି ତାହା ପୁଲିସ ଯାଞ୍ଚ କରିବା ଜାରି ରଖିଛି। ଦେଖନ୍ତୁ ଆମେ ବିଶ୍ୱସ୍ତ ସୂତ୍ରରେ ଖବର ପାଇଥିଲୁ ଯେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଯେଉଁ ଅଛନ୍ତି ତାଙ୍କ ଘରେ ହ୍ୟୁଜ୍ କ୍ୱାଣ୍ଟିଟିର ଫାୟାର କ୍ରାକର୍ସ ବିନା ଲାଇସେନ୍ସରେ ରଖୁଛନ୍ତି ଏବଂ ଲୋକଙ୍କୁ ବିକ୍ରି କରୁଛନ୍ତି ବୋଲି ଖବରଟା ଆମେ ପାଇଲୁ। ଆଉ ଖବର ପାଇଲା ପରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଦଳବଳ ଆସି ଚଢ଼ଉ କଲୁ। ଚଢ଼ଉ କରିବା ଭିତରେ ଅଲରେଡ଼ି 3ଟି ଗାଡ଼ିରେ ହାତୀ ସାରିକି ଲୋଡ୍ କରାହେଇଛି ଆଉ 4 ନମ୍ବର ଗାଡ଼ିରେ ବର୍ତ୍ତମାନ ଲୋଡ୍ କରାହେଇଛି। ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଫାୟାର କ୍ରାକର୍ସ ସବୁ ଜିନିଷ ଆଉ ଏଇ କନେକ୍ସନରେ ଆମେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆହୁରି ମଧ୍ୟ କହି ରଖେ ଯେ ଗତକାଲି ଶ୍ରୀମତୀ ଲକ୍ଷ୍ମୀ ଅଗ୍ରୱାଲଙ୍କର ନାଁରେ ଅଲରେଡ଼ି ଗୋଟେ କେସ୍ ହେଇଛି। ଗତକାଲି ଯେଉଁ ସିଜ୍ କରାହେଇଥିଲା ସେ ସଂକ୍ରାନ୍ତରେ ଜୟପାଟଣା ଥାନା କେସ୍ ନମ୍ବର 230 ଡେଟେଡ୍ 24/9/2025 ଅଣ୍ଡର ସେକ୍ସନ 288 BNS ସେକ୍ସନ 5 ଓଡ଼ିଶା ଫାୟାର ୱାର୍କ ଲାଉଡ ସ୍ପିକର ରେଗୁଲେସନ ଆକ୍ଟ एंड सेक्शन 9B एक्सप्लोसिव एक्ट अनुसार गोटे केस रुजु कराहोइछि। ଆଉ ଏପାର ନ ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଆପ୍ରୋକ୍ସିମେଟଲି ଏଇଟା 25-30 ଲକ୍ଷ ଯାହା ଆନୁମାନିକ ମୂଲ୍ୟ ମେଡିସିନ କରାହେଇଛି। ବର୍ତ୍ତମାନ ଭେରିଫିକେସନ ଚାଲିଛି। ଏକ୍ସପାର ଲ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ଚାଲିବ। ଆମେ ମାନେ ସାଧାରଣତଃ ବି କହୁଛୁ ଆମକୁ ଖବର ଦିଅନ୍ତୁ, ଆମେ ବି ଖବର ରଖିଛୁ ଏବଂ କୌଣସି ଜାଗାରେ ଯଦି ସେଭଳିଆ କିଛି ଗଛିକି ରଖା ହେଇଥିବ କିମ୍ବା ବିକ୍ରି କରୁଥିବାର ଖବର ମିଳିଲେ ଆମେ ତା ଉପରେ